ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ମୋର ଭାଗବତର ସାରର ପଞ୍ଚଦଶ ଭାଗଟି ଆଜି ପଠନ କରି ଆପଣମାନଙ୍କୁ ତାର ବ୍ୟାଖ୍ୟା ପ୍ରଦାନ କରୁଛି। ଆଶା ସମସ୍ତେ ଦେଖିବେ, ପଢ଼ିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ, ନିଶ୍ଚିତ କରିବେ। ଭାଗବତ ସାରର ଭାଗ ପଞ୍ଚଦଶ ଭାଗ ଦେହ ବିଷୟରେ, ଶରୀର ତତ୍ତ୍ୱ ବିଷୟରେ କବି ବର୍ଣ୍ଣନା କରିଛନ୍ତି। ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି। ବୃକ୍ଷର ତଳେ ଚିହ୍ନେ ଆସି, ପଥୁକି ବିଶ୍ରାମନ୍ତି ବସି। ପୁଣି ଚଳନ୍ତି ଶ୍ରମସାରି, ସେ ବୃକ୍ଷ ନୁହଁ କାହାରି। ଅର୍ଜିଲା କର୍ମେ ଆତଜାତ, ମାୟା ଭିଆଣ ତାତ ମାତ। ଅର୍ଜିଲା କର୍ମେ ଆତଜାତ, ମାୟା ଭିଆଣ ତାତ ମାତ। ବିଧି ବିଚାରି ଯାହା କରି, ଭୁଞ୍ଜଇ ସେ ବଳ ଫଳ ଆବରି। ଶ୍ରଦ୍ଧା କରନ୍ତି ଯେଉଁ ଧର୍ମେ, ଦୟା କରନ୍ତି ଦୁଃଖୀ ଜନେ। କରନ୍ତି ପର ଉପକାର, ଯମଲୋକକୁ ଯାର ଡର। ଏହାଙ୍କ ଦେହେ ଥାଇ ହରି, ଏହାଙ୍କ ଦେହେ ଥାଇ ହରି। ମଲେ ମରଇ ମୁରାରେ, ଆମ ଯୌଚିତ ବିଚାର ଏମନ୍ତେ ଶତ୍ରୁ ଜୀବ ମାର। ହଇରି ବେଳ କାଳୁ ମାରି, ନାମଲେ ଦିନୁ ଦିନ ବଢ଼ି। ଦେହରେ ବ୍ୟାଧି ଜନ୍ମ କାଳେ, ହେଳା ଯେ କରେ ସୁଖ ବଳେ। ଦେହରେ ବ୍ୟାଧି ଜନ୍ମ କାଳେ, ହେଳା ଯେ କରେ ସୁଖ ବଳେ। ଦେହରେ ବ୍ୟାଧି ଜନ୍ମ କାଳେ, ହେଳା ଯେ କରେ ସୁଖ ବଳେ। ସେ ଜେନେ ନିରତେ ବଢ଼ଇ, ଶତ୍ରୁର ସହ ବଟିଇ। ତାମସ ଗୁଣ ଆଚରିଲେ, ଆୟୁଷ ନିକଟେ ମରଣ ଲୋଡ଼ିଲେ। ଆୟୁଷ ବଳ ଯଶ ଧର୍ମ, ଲୋକ ଆଶିଷ ଶୁଭ କର୍ମ। ଏ ଆଦି ସର୍ବନାଶ କରେ, ଯେ ହିଂସା କରିଥାନ୍ତି ପରେ। ଏ ଆଦି ସର୍ବନାଶ କରେ, ଯେ ହିଂସା କରିଥାନ୍ତି ପରେ। ଏ ଆଦି ସର୍ବନାଶ କରେ, ଯେ ହିଂସା କରିଥାନ୍ତି ପରେ। ଭାଗବତରେ ଏଇଟା ଶରୀର ତତ୍ତ୍ୱ ବିଷୟରେ କବି ବର୍ଣ୍ଣନା କରିଛନ୍ତି ଯେ ଦେହ ବହିଲେ ନିଶ୍ଚୟ ମରି, ଶରୀର ନୁହଁ କାହାରି। ଶରୀର ମୋହଗ୍ରସ୍ତ ଆମେ ଯେଉଁ ହୋଇକରି ଶରୀରର ନାଶରେ ଯେଉଁ ଦୁଃଖ ପ୍ରକାଶ କରୁଛେ, ତାହାକୁ ଦୂରୀଭୂତ କରିବା ପାଇଁ କବି ଏକଥା କହୁଛନ୍ତି। ଦେହ ବହିଲେ ଦେବତା ମଧ୍ୟ ମରଇ। ମାନବ ଶରୀର ଧରିକିରି ଯଦି ଦେବତା ବି ଆସୁଛନ୍ତି ପୃଥିବୀ ପୃଷ୍ଠକୁ, ସେ ବି ମଧ୍ୟ ମୃତ୍ୟୁ ଲାଭ କରୁଛନ୍ତି। ଯେମିତି ରାମଚନ୍ଦ୍ର ହେଲେ କି ଶ୍ରୀକୃଷ୍ଣ ହେଲେ, ବଳରାମ ହେଲେ ଇତ୍ୟାଦି ମୃତ୍ୟୁବରଣ କରିଥିଲେ, ସେଇ କଥା କବି ବର୍ଣ୍ଣନା କରିଛନ୍ତି। ବୃକ୍ଷର ତଳେ ଜେନେ ଆସି, ପଥୁକି ବିଶ୍ରାମନ୍ତି ବସି। ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁ କାହାରି। ବୃକ୍ଷ ପ୍ରକୃତରେ କାହାରି ନୁହେଁ। ଆମେମାନେ ଯେତେବେଳେ ପଥ ଭ୍ରମଣ କରୁଥାଉ, ଯେତେବେଳେ ହାଲିଆ ଲାଗେ, ସେତେବେଳେ ଯଦି ବୃକ୍ଷଟିଏ ମିଳିଲା, ତାର ଛାଇ ତଳେ ଆସି ବିଶ୍ରାମ ନିଅନ୍ତି। ତାପରେ ବିଶ୍ରାମ ନେଇ ସାରିଲା ପରେ ପୁଣି ଚାଲିଯାଆନ୍ତି। ସେଇଭଳି ସେ ବୃକ୍ଷ କିନ୍ତୁ କାହାରି ନୁହେଁ, ବୃକ୍ଷ ସେମିତି ରହିଥାଏ। ତେମନ୍ତ ମାୟା ଏ ସଂସାର, କେ ମାତା ପିତା କେ କୁମର। ଅର୍ଜିଲା କର୍ମେ ଆତଜାତ, ମାୟା ଭିଆଣ ତାତ ମାତ। କେହି କାହାର ନୁହନ୍ତି ବୋଲି ବର୍ଣ୍ଣନା କରିଅଛି, କିନ୍ତୁ ପୁଣି ସମସ୍ତଙ୍କୁ ନେଇ ଚଳିବାକୁ ହେଉଛି ଏବଂ ସମସ୍ତେ ଯଥା ସମୟରେ ଯଥା କର୍ମ ସବୁ କରିଥାନ୍ତି। ଅର୍ଜିଲା କର୍ମେ ଆତଜାତ, ମାୟା ଭିଆଣ ତାତ ମାତ। ବିଧି ଭିତରେ ଯାହା କରି, ଭୁଞ୍ଜଇ ସେ ଫଳ ଆବରି। ଯେଝାର କର୍ମଫଳ ନେଇକରି ଯେଝାମାନଙ୍କର ଯାହା ଫଳ ଭୁଞ୍ଜନ କରିବାକୁ ପଡ଼େ। ଶ୍ରଦ୍ଧା କରନ୍ତି ଯେଉଁ ଧର୍ମେ, ଦୟା କରନ୍ତି ଦୁଃଖୀ ଜନେ। ଯେଉଁମାନେ ଶ୍ରଦ୍ଧା କରନ୍ତି, ଧର୍ମକୁ ଶ୍ରଦ୍ଧା କରନ୍ତି ଏବଂ ଦୁଃଖୀ ଜନଙ୍କୁ ଦରକାର ପଡ଼ିଲେ ସହାୟତା କରିଥାନ୍ତି। କରନ୍ତି ପର ଉପକାର, ଯମଲୋକକୁ ଯାହାର ଡର। ଯମଲୋକ ଗୋଟେ ଅଛି, ମାନେ ପରର କ୍ଷତି କଲେ ବା ଅନ୍ୟକୁ ହିଂସାଚରଣ କଲେ ତାର ଭୋଗ କରିବାକୁ, ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ। ଏହିସବୁକୁ ଯିଏ ବିଚାର କରି ଧର୍ମଗାମୀ ହୋଇଥାନ୍ତି, ସେମାନଙ୍କୁ ଯଦି କିଏ ମାରିଥାଏ ବା ମାରୁଥାଏ, ତାହେଲେ ସେ ନିଜେ ସେମାନଙ୍କ ଶରୀରରେ ଭଗବାନ ବିଦ୍ୟମାନ ଥାନ୍ତି। ତେଣୁ ସେମାନଙ୍କୁ ମାରିବା ଦ୍ୱାରା, ତାଙ୍କୁ ମାରିଲେ ମୁରାରିକୁ ବା ନିଜେ ଭଗବାନଙ୍କୁ ମରାଯାଏ ବୋଲି କୁହାଯାଏ। ଏହାଙ୍କ ଦେହେ ଥାଇ ହରି, ମଲେ ମରଇ ମୁରାରି।
ଆମ୍ଭେ ଆମ୍ଭ ଉଚିତ ବିଚାର ଏମନ୍ତେ ଶତ୍ରୁ ଜୀବ ମାର ଐରି ବାଲ୍ୟକାଳୁ ମାରି ନମଲେ ଦିନୁ ଦିନ ବଢ଼ି। ମୟୂରୀକୁ ବାଲ୍ୟକାଳୁ ମାରିବା ପାଇଁ ନାରଦ କଂସକୁ ବୁଝାଇଥିଲା। ତେଣୁ ସେ ପ୍ରଥମ ପିଲାକୁ ଛାଡ଼ିଦେଲା ପରେ ପୁଣି ଯାଇକରି ତାକୁ ଆଣିକରି ଶିଳରେ କଚାଡ଼ିକରି ମାରିଥିଲା। କାରଣ ବାଲ୍ୟକାଳରୁ ଐରୀକୁ ନାଶ କରିଦେଲେ ସେ ବଡ଼ ହେଲେ ନିତ୍ୟ ଶକ୍ତି ପୁରାଣ ହୋଇକରି ସେ ନିଶ୍ଚିତ କ୍ଷତି ସାଧନ କରିବ। ତେଣୁ ସେଇଟା ଶାସ୍ତ୍ରରେ ବର୍ଣ୍ଣନା ଅଛି, ଯିଏ ଶତ୍ରୁତା ଆଚରଣ କରିବ ବୋଲି ପ୍ରତୀୟମାନ ହୋଇଥାଏ ବା ଜଣାପଡ଼ିଥାଏ ତାକୁ ବାଲ୍ୟକାଳୁ ନାଶ କରିବା ଉଚିତ। ଯେପରି ଦେହର ବ୍ୟାଧି ଜନ୍ମକାଳେ ହେଳା ଯେ କରେ ସୁଖ ବଳେ, ନିଜର ଶରୀରରେ ଯଦି କିଛି ବ୍ୟାଧି ବା ରୋଗ ଥାଏ ବାଲ୍ୟକାଳୁ ଜଣାପଡ଼ିଥାଏ, ତାକୁ ଯଦି ଆମେ ସୁଖ ଭୋଳରେ ଅବହେଳା କରିଥାଉ ତାହେଲେ ସେ ଧୀରେ ଧୀରେ ବୃଦ୍ଧି ପାଇଥାଏ। ସେ ଯେନେ ନିରତେ ବଢ଼ଇ ଶତ୍ରୁର ସ୍ୱଭାବଟେ, ସେ ଶତ୍ରୁ ଭାବରେ ନିଜ ଶରୀରରେ ବଢ଼ିଥାଏ। ସେହିଭଳି ତାମସ ଗୁଣ ଯିଏ ଆଚରଣ କରନ୍ତି ସେମାନଙ୍କର ନିକଟରେ ମରଣ ସୁନିଶ୍ଚିତ। ଆୟୁଷ ବଳ ଯଶ ଧର୍ମ ଲୋକ ଆଶିଷ ଶୁଭ କର୍ମ ଏ ଆଦି ସର୍ବନାଶ କରେ, ହିଂସା କରିଥାନ୍ତି ପରେ। ନିଜର ଯଶ ବଳରେ ବା ପୂର୍ବରୁ କିଛି ସତ୍କର୍ମ ବଳରେ ଯଦି ନିଜେ କିଛି ଗୋଟେ ଆୟୁଷ ଅଧିକା ବା ବଳ ଯଶ ଧର୍ମ ସବୁ ଅର୍ଜନ କରିଥାଏ, ଆଉ ଲୋକଙ୍କର ଆଶିଷ ଆଦି ଶୁଭକର୍ମ ପ୍ରାପ୍ତ ହୋଇଥାଏ, ପରବର୍ତ୍ତୀ ସମୟରେ ଯଦି ସେ ପର ଉପରେ ହିଂସା କରିଥାଏ, ବିନା କାରଣରେ ପର ଉପରେ ଯେଉଁମାନେ ହିଂସା କରିଥାନ୍ତି ଏସବୁ କର୍ମ ଫଳ ଗୁଡ଼ିକ ତା'ର ସର୍ବନାଶ ହୋଇଯାଏ ବା ସେଗୁଡ଼ିକ ଆଉ ରହେ ନାହିଁ। ତେଣୁ ତାମସ ଗୁଣ ଯିଏ ଆଚରଣ କରନ୍ତି ନିଶ୍ଚିତ ନିକଟରେ ମରଣ ଆସନ୍ନ ବୋଲି ସେମାନେ ଜାଣିବା ଉଚିତ, ସେହି ହିସାବରେ କର୍ମ କରିବା ଉଚିତ। ଆଜିର ମୋର ଏଇ ସନ୍ତୋଷ ସଭାଟି ଏଇଠାରେ ମୁଁ ସମାପ୍ତ କରୁଛି। ଆଶା ପୁଣି ଥରେ ସମସ୍ତଙ୍କୁ କହୁଛି, ସମସ୍ତେ ଟିକେ ଏହାକୁ ପଢ଼ନ୍ତୁ, ବୁଝନ୍ତୁ ଏବଂ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଶୁଭ ସକାଳ।